ପୁଅକୁ ମାରିଲା ମା, କାଠ ଫାଳିଆରେ ପିଟି ପିଟି ହତ୍ୟା, ସ୍ୱାମୀ ଓ ସାନ ପୁଅ ସହ ମୃତ୍ୟୁର ଷଡ଼ଯନ୍ତ୍ର। ଗରଦପୁର ବ୍ଲକ ବିଜେଡି ସଭାନେତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ବଡ଼ ଘର ବଡ଼ ଗୁମର କଥା, ମା ଭୁଲିଗଲା ମମତାର ସମ୍ପର୍କ, ସଭାରେ ବଡ଼ ବଡ଼ ଭାଷଣ, କିନ୍ତୁ ବାସ୍ତବ ଜୀବନରେ ନେତ୍ରୀ ଭୁଲିଗଲେ ପରିବାର ଓ ମାନବିକତା। ଏମିତିକି ନିଜ ଜନ୍ମକଲା ପୁଅକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ବିଜେଡି ସଭାନେତ୍ରୀ ସୁଜାତା ମିଶ୍ର। ସୂଚନା ଅନୁସାରେ ସୁଜାତାଙ୍କ ବଡ଼ ପୁଅ ପ୍ରେମ ବିବାହ କରିଥିଲେ, ଯାହାକୁ ନେଇ ପରିବାରରେ ଅନେକ ସମୟରେ ଝଗଡ଼ା ଲାଗି ରହୁଥିଲା। ଏମିତିକି କିଛିଦିନ ତଳେ ବଡ଼ ପୁଅ ବୋହୂ ଏବଂ ନାତି ନାତୁଣୀଙ୍କୁ ମଧ୍ୟ ସୁଜାତା ସେମାନଙ୍କ ଠାରୁ ଅଲଗା କରିଦେଇଥିଲେ। ହେଲେ ଗତ ଗୁରୁବାର ଦିନ ବାଥରୁମ୍ରେ ଗାଧୋଇବାକୁ ନେଇ କଳହ ଉଗ୍ର ରୂପ ନେଇଥିଲା। ଏହାପରେ ସୁଜାତାଙ୍କ ନିର୍ଦ୍ଦେଶରେ ସ୍ୱାମୀ ଏବଂ ସାନ ପୁଅ ମିଶି ବଡ଼ ପୁଅ ଉମାକାନ୍ତ ଏବଂ ତାଙ୍କ ପତ୍ନୀଙ୍କୁ କାଠ ଫାଳିଆରେ ପିଟି ପିଟି ରକ୍ତାକ୍ତ କରିଦେଇଥିଲେ। ଗୁରୁତର ଅବସ୍ଥାରେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ, କିନ୍ତୁ ଉମାକାନ୍ତଙ୍କର ଡାକ୍ତରଖାନା ଯିବା ବାଟରେ ହିଁ ଜୀବନ ଚାଲିଯାଇଥିଲା। ବିଜେଡ଼ିରେ ଅଛନ୍ତି, ତାଙ୍କ ପାଇଁ ମୋତେ ଶାରୀରିକ ନିର୍ଯାତନା ମୋ ସ୍ୱାମୀଙ୍କୁ ମୋତେ ମୋ ପିଲା ଛୁଆଙ୍କୁ ସମସ୍ତଙ୍କୁ ଦେଲେ, ଯାହାକି ଦ୍ୱାରା କାଲି ମୋ ସ୍ୱାମୀଙ୍କର ଡେଥ୍ ହେଇଛି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। କିଏ ମାରିଛନ୍ତି ସବୁ? ଚାରି ଜଣ, ଆଉ ଖୁଡ଼ି ଆଉ ନନା। କେଉଁଥିରେ ମାଡ଼ିଲେ? କାଠରେ। ଉମାକାନ୍ତଙ୍କ ପତ୍ନୀ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ସୁଜାତାଙ୍କ ସ୍ୱାମୀ ଓ ସାନ ପୁଅକୁ ଗିରଫ କରିଛି। ସେପଟେ ସୁଜାତା ମିଶ୍ର ଏବେ ବି ଫେରାର, ତାଙ୍କୁ ଖୁବ୍ ଶୀଘ୍ର ଗିରଫ ଦାବି କରିଛନ୍ତି ବଡ଼ ବୋହୂ ଓ ଗ୍ରାମବାସୀ। ସେପଟେ ବିଜେଡି ନାରୀ ନେତ୍ରୀଙ୍କ ଏଭଳି କାରନାମାକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ଅସନ୍ତୋଷ। ବର୍ତ୍ତମାନ ଚିତ୍ତୋଡ ଉପନିର୍ବାଚନରେ ସୁଜାତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ତାଙ୍କୁ ଗିରଫ ନ କରି ପୋଲିସ ଚୁପ୍ ବସିଯାଇଥିବା ବିଜେପି ନେତ୍ରୀ ରୋଜାଲି ନାୟକ ଅଭିଯୋଗ କରିଛନ୍ତି। ସେପଟେ ସୁଜାତାଙ୍କୁ ନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ପାଟକୁରା ଥାନା ଅଧିକାରୀ। ଉମାକାନ୍ତ ମିଶ୍ର ଯାହାର ଡେଥ୍ ହେଇଛି, ତାର ମଦର ଆଉ ତାର ଫାଦର, ତାର ଭାଇ ଆଉ ଭାଇବୁ ଚାରିଜଣ ଜାଣି ଜାଣି ତାକୁ ମାରିଦେଇଛନ୍ତି। ସେ ଏ ପ୍ରକାରର କଥା ଆଗରୁ ଥ୍ରେଟନିଂ ଦେଇସାରିଥିଲେ, ଏମିତି ବି ଇସ୍ୟୁ ଆଗରୁ ହେଇଥିଲା, ତାଙ୍କ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳରେ ଆମେ ଆସିଥିଲୁ, ସେଇଟା ବୁଝାମଣା ହେଇଥିଲା। ତା ଦେହରେ ବି ସେ ତାଙ୍କର ମା ନିଜେ କହିଥିଲେ ଏଭଳିଆ ପୁଅକୁ ମାରିଦେବା ଦରକାର, ଯେଉଁଟାକି ସିଏ କହିଥିଲେ ସେଇଟା କାର୍ଯ୍ୟରେ କରିକିରି କାଲି ଦେଖାଇଦେଲେ। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ନେତ୍ରୀ, ତାଙ୍କ ନାଁ ସୁଜାତା ମିଶ୍ର, ଯିଏକି ସେଠି ଆମର କ୍ୟାମ୍ପେନିଂ କରୁଥିଲେ, ବଡ଼ ବଡ଼ ଭାଷଣ ଦେଉଥିଲେ, ନାରୀମାନଙ୍କ କଥା କହୁଥିଲେ, ପାରିବାରିକ କଥା କହୁଥିଲେ, ସିଏ ତାଙ୍କର ନିଜର ବଡ଼ ପୁଅକୁ ନିଜେ ପିଟି ପିଟି ମାରିଦେଇଛନ୍ତି। ଯିଏ ନିଜ ଘରର ଲୋକକୁ ସମ୍ମାନ ଦେଇପାରୁନି, ସୁରକ୍ଷା ଦେଇପାରୁନି, ସିଏ ଦେଶ ଆଉ ରାଜ୍ୟର କଥା କହିବା କିଛି ଲାଭ ନାହିଁ। ତେଣୁକରି ସମ୍ପୂର୍ଣ୍ଣ ଭାବେ ମିଛ ପ୍ରତିଶ୍ରୁତି, ନିଜର ପୁଅକୁ କେବେ କିଏ ବାଡ଼େଇକି ମାରେ, କିନ୍ତୁ ତା ବାବଦରେ ପ୍ରଶାସନ କୌଣସି ନେଲାନି, ତାଙ୍କୁ କୌଣସି ନ୍ୟାୟ ମିଳିଲାନି। ସୁଜାତା ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ, ରାଜନୀତିରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ସେପଟେ ମା ହୋଇ ପୁଅକୁ ହତ୍ୟା କରିବାର ଷଡ଼ଯନ୍ତ୍ରକୁ ନେଇ ଚର୍ଚ୍ଚାରେ ବିଜେଡି ନେତ୍ରୀ ସୁଜାତା। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।